ଯେ ପର୍ଯ୍ୟନ୍ତ ସେ ଝିଅ ଆପଣଙ୍କ ସହ କଥା ହୋଇନି, ସେ ସ୍ତ୍ରୀ ଆପଣଙ୍କୁ ଆସି ଦେଖା କରିନି, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ପାଇଁ ଛଟପଟ ହେବ। କେବଳ ଖଣ୍ଡେ ସାଧା କାଗଜ ଉପରେ ଆଜିର ଏଇ ଉପାୟଟିକୁ କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଆପଣ ଏ ବିଧିଟିକୁ ପ୍ରୟୋଗ କରିବେ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ରାତି ଦିନ ଆପଣଙ୍କ କଥା ଭାବିବ, ଆପଣଙ୍କ ସହିତ କିପରି ସମୟ ବିତାଇବ ତାର ବି ପ୍ଲାନିଂ କରିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଏଇ ଉପାୟଟି ଆପଣଙ୍କ ବହୁତ କାମରେ ଆସିବ, କାହିଁକି ନା ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ତାକୁ ପଟେଇ ପାରୁନାହାନ୍ତି, ନିଜ ମନ କଥା ତାକୁ କହିପାରୁନାହାନ୍ତି, ଯାହାଦ୍ୱାରା ସିଏ ଆପଣଙ୍କଠୁ ଦୂରେଇ ଯାଉଛି, ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, କିମ୍ବା ଆପଣ ନିଜ ପସନ୍ଦର ଯେଉଁ ସ୍ତ୍ରୀ ବା ଝିଅଠାରୁ ନିଜର ମନ ମୁତାବକ କାମ ହାସିଲ କରିପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ସେ ଆପଣଙ୍କୁ ଭଲ ପାଉ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରୁ, ତେବେ ଏଇ ଉପାୟଟିକୁ ନିଶ୍ଚୟ ପ୍ରୟୋଗ କରିବେ। ତେବେ ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଆଣିଲା ପରେ ଆପଣଙ୍କୁ ମୁଁ ବତେଇବି ଗୋଟେ ଚମତ୍କାରୀ ସଂଖ୍ୟା, ମାନେ ଗୋଟେ ନମ୍ବର, ଯାହାଦ୍ୱାରା ଆପଣଙ୍କର ବଶୀକରଣ ହେବ। କିନ୍ତୁ ତା ପୂର୍ବରୁ ଆପଣ କ'ଣ କରିବେ, କ'ଣ ବିଶେଷ ଜିନିଷ ସବୁ ଧ୍ୟାନ ରଖିବେ, ସେ ବି କଥା ଶୁଣି ନିଅନ୍ତୁ। ଏଇ ଉପାୟଟିର କୌଣସି ପ୍ରକାର କାଟ ନାହିଁ, କିନ୍ତୁ ଯଦି ଆପଣ ସେହି ସ୍ତ୍ରୀ ବା ଝିଅକୁ ସତରେ ଭଲ ପାଉଛନ୍ତି, ପ୍ରକୃତରେ ଚାହୁଁଛନ୍ତି ସେ ଆପଣଙ୍କ ସହିତ ଆଜୀବନ ରହୁ, ତେବେ ଏଇ ବିଧିଟିକୁ କରିବେ, ନଚେତ୍ ଭାବିଚିନ୍ତି କରିବେ। କାରଣ ସେ ସ୍ତ୍ରୀ ବା ଝିଅ ଥରେ ମାତ୍ର ଏଇ ବିଧି ଦ୍ୱାରା ଆପଣଙ୍କ ବଶରେ ହେଲେ ଆପଣଙ୍କୁ ସବୁଦିନ ପାଇଁ ଭଲ ପାଇବ। ତେବେ କାଗଜ ଆଣିଲା ପରେ ଆପଣ କ'ଣ କରିବେ? ପ୍ରଥମେ ଏଇଠାରେ ଗୋଟେ ବକ୍ସଟିଏ କରିଦେବେ। ଏଇ ବକ୍ସରେ ଆପଣ କ'ଣ କରିବେ? ସେହି ସ୍ତ୍ରୀ ବା ଝିଅର ନାଁକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା। ଆଉ ତାପରେ କ'ଣ କରିବେ? ତଳେ ଆପଣ ତାର ଘର ଠିକଣା ଲେଖିଦେବେ, ସେ କେଉଁଠାରେ ରୁହେ ଘରର ଆଡ୍ରେସଟିକୁ ଆପଣ ଏଠାରେ ଲେଖିଦେବେ। ତାପରେ ଏଠି ପ୍ଲସ୍ ଦେଇକି ଏଇଠି ଆପଣ ଲେଖିବେ ତାର ଜନ୍ମ ତାରିଖ, ଜନ୍ମ ତାରିଖ ଲେଖିଦେବେ। ମନେ ରଖନ୍ତୁ, ଦିନ, ମାସ ଏବଂ ମସିହା ଏଠି ପକାଇ ସାରିଲା ପରେ ଆପଣ କ'ଣ କରିବେ? ତଳେ ଗୋଟେ ସଂଖ୍ୟା ଲେଖିବେ ଯାହାଦ୍ୱାରା ବଶୀକରଣ ହେବ। ସେଥିପାଇଁ ଗୋଟେ ବକ୍ସ କରିବେ, ସଂଖ୍ୟାଟିକୁ ଆପଣ ବକ୍ସ ଭିତରେ ରଖିବେ, 3 6 3 6 3 6। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ମନ୍ତ୍ରଟିଏ ବତାଉଛି। ମନ୍ତ୍ରଟିକୁ ତଳେ ଲେଖିବେ, ସତଏ ସତଏ ଆମୁକଂ ଚମ୍ ହ୍ରିମ୍ ସ୍ୱାହା। ତେବେ ଦେଖନ୍ତୁ, ଏହିପରି ବଶୀକରଣ ମନ୍ତ୍ରଟି। ଏବେ ଆପଣ କ'ଣ କରିବେ ଶୁଣନ୍ତୁ। ଆପଣଙ୍କୁ କ'ଣ କରିବାର ଅଛି? ଏଇ ଯେଉଁ ମନ୍ତ୍ରଟିକୁ ଲଗାତାର ଆପଣ 7 ଥର ପଢ଼ି ନେବେ, ସତଏ ସତଏ ଆମୁକଂ ଚମ୍ ହ୍ରିମ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ ଯାହା ପାଇଁ ଏ ବିଧିଟିକୁ ପ୍ରୟୋଗ କରୁଛନ୍ତି। ମନ୍ତ୍ର ପଢ଼ି ସାରିବା ପରେ ଆପଣ କ'ଣ କରିବେ? କାଗଜଟିକୁ ନିଜ ହାତ ପାପୁଲି ଉପରେ ରଖିବେ। 2 ମିନିଟ୍ ଆଖି ବନ୍ଦ କରି ଆପଣ ରୀତା ବିଷୟରେ ଭାବିବେ, ତା ରୂପ ଚେହେରାକୁ ଭାବିବେ, କ'ଣ ପାଇଁ ଆପଣ ଚାହୁଁଛନ୍ତି ସେ ଆପଣଙ୍କ ଜୀବନରେ ଆସୁ, କ'ଣ ଆପଣ ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ସବୁ କିଛି ଆପଣ ନିଜ ମନରେ ଭାବି ନେବେ। ଭାବି ସାରିଲା ପରେ ଆଖି ଖୋଲିବେ ଏବଂ କାଗଜ ଉପରେ ଗୋଟିଏ ଥର ଫୁଙ୍କି ଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ? ଏଇ କାଗଜଟିକୁ ନେଇକି ନିଜ ଘର ବାହାରକୁ ଯିବେ। ଆଉ କ'ଣ କରିବେ? ଘର ବାହାରକୁ ଗଲା ପରେ ଏଇ କାଗଜଟିକୁ ଜାଳିଦେବେ। ବାସ୍, ଏତିକି କରନ୍ତୁ। ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପାଇଁ ବିଚଳିତ ହେବ, ଆପଣଙ୍କୁ ଭଲ ପାଇ ବସିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ, ଆଉ ସମୟ ହେଉଛି ଦିନ 3ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ। ଧନ୍ୟବାଦ।